ଆମର ଗହିରମଥା ୱାଇଲ୍ଡ ଲାଇଫ୍ ରେଞ୍ଜ ତାଳଚାର ଗାରେଣ୍ଟ ପୋଲିସ୍ ଷ୍ଟେସନରେ ଯେଉଁ ଦେବାଶିଷ ଭୋଇ ରେଞ୍ଜ ଅଫିସର ଅଛନ୍ତି ଗହିରମଥା ୱାଇଲ୍ଡ ଲାଇଫ୍ ରେଞ୍ଜରେ, ତାଙ୍କ ରିପୋର୍ଟରେ ତାଳଚା ମେରାଇନ୍ କେସ୍ କେସ୍ ନମ୍ବର 34 2021 ସେକ୍ସନ୍ ହେଉଛି 332, 353, 307, 436, 34 IPC ରିଡ୍ ୱିଥ୍ ସେକ୍ସନ୍ 51 ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ ଗୋଟେ କେସ୍ ହୋଇଛି। ସେ କେସ୍ରେ ହୋଇଥିଲା ଯେ ସେଇ ଗହିରମଥା ୱାଇଲ୍ଡ ଲାଇଫ୍ ଯେଉଁ ସେଞ୍ଚୁରୀ ଯେଉଁ ପ୍ରୋଟେକ୍ଟେଡ୍ ଏରିଆ ଅଛି, ଯେଉଁଟାକି ଅଲିଭ୍ ରିଲେର ସ୍ଥାନ ଏବଂ ସ୍ଥାନ, ଏବଂ ସରକାର ତାଙ୍କୁ ତାକୁ ଅକ୍ଟୋବରରୁ ମେ ପର୍ଯ୍ୟନ୍ତ ରେଷ୍ଟ୍ରିକ୍ଟେଡ୍ ଜୋନ୍ ଡିକ୍ଲେୟାର କରିଛନ୍ତି। ଏ ରେଷ୍ଟ୍ରିକ୍ଟେଡ୍ ଏରିଆ ମଧ୍ୟରେ 15/3/2021 ରାତିରେ ରାତି 10:30 ସମୟରେ ନ୍ୟୁ ଜୋନନି 1 ଗୋଟେ ଗହିରମଥା ମେରାଇନ୍ ସେଞ୍ଚୁରୀକୁ ପଶି ଆସି ଫିସିଂ କରୁଥିଲା, ଯେଉଁଥିପାଇଁ ଯେଉଁ ପେଟ୍ରୋଲିଂ ଟିମ୍ ଥିଲେ ସେ ପେଟ୍ରୋଲିଂ ଟିମ୍ ତାଙ୍କୁ ପ୍ରୋଟେକ୍ଟ କଲେ ଏବଂ ତାଙ୍କୁ ସେଇ ଡିପ୍ ସି ଏରିଆରେ ସେଇ ଯେଉଁ ବୋଟ୍ରେ ଥିଲେ କ୍ରୁ ମେମ୍ବର୍ସ ଏବଂ ତାଙ୍କର 11-12 ଜଣ ମେମ୍ବର୍ସ ଥିଲେ, ସେମାନେ ତାଙ୍କୁ ଆଟାକ୍ କରିଥିଲେ, ଯେଉଁଥିକି ତାଙ୍କୁ ବୋଟ୍ ଭାଙ୍ଗି ଯାଇଥିଲା। ତାଙ୍କୁ ମାରିଦେବାର ଉଦ୍ଦେଶ୍ୟ ରହିକି ସେମାନେ ଆଟାକ୍ କରିଥିଲେ ଏବଂ ତାଙ୍କୁ ଆସଲ୍ଟ ବି କରିଥିଲେ, ଆସଲ୍ଟ କରି ତାଙ୍କର ଇଞ୍ଜୁର୍ଡ଼ ବି ହୋଇଥିଲେ, 4-5 ଜଣ ଇଞ୍ଜୁର୍ଡ଼ ହୋଇଛନ୍ତି। ଏବଂ ଯେତେବେଳେ ସେ ତାଙ୍କୁ ଆଟାକ୍ କରି ବାରମ୍ବାର ଜଣଙ୍କ ପଥକୁ ଆଟାକ୍ କରିଛନ୍ତି, ଏମାନେ ତାଙ୍କ ଜୀବନ ବଞ୍ଚାଇବା ପାଇଁ ସେ ଗୋଟେ ଏରିଆକୁ ଆଶ୍ରୟ ନେଇଥିଲେ, ବାହୁବଳି ଏରିଆରେ ଆଶ୍ରୟ ନେଇଥିଲେ ଏବଂ ତା ପରଦିନ ସେମାନେ ରିପୋର୍ଟ ଦେଇଛନ୍ତି ଯେଉଁଥିପାଇଁ କେସ୍ ହୋଇଛି। ଏବଂ ଏହି କେସ୍ରେ ସରକାର ତୁରନ୍ତ ପଦକ୍ଷେପ ନେଇଛନ୍ତି, ସରକାରଙ୍କ ନିର୍ଦ୍ଦେଶ ଦ୍ୱାରା, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଦ୍ୱାରା ପାରାଦ୍ୱୀପରୁ ବୋଟ୍ ମାନେ ସ୍ପିଡ୍ ବୋଟ୍ ଆସିଥିଲା ଏବଂ ଫୋର୍ସ ବି ଡିପ୍ଲୟ ହୋଇଥିଲା ହାଇକୋର୍ଟର ଅନୁଭବ ହାଇକୋର୍ଟର ନିର୍ଦ୍ଦେଶ କ୍ରମେ, ଏବଂ ଫୋର୍ସ ଏବଂ ବୋର୍ଡ ମେମ୍ବର୍ସ ବୋର୍ଡର ଆମର ଗଭର୍ଣ୍ଣମେଣ୍ଟ ବୋର୍ଡ ମେମ୍ବର୍ସ IAC ତାଳଚା ମେରାଇନ୍ ଲିଡ଼୍ କରି ଏବଂ ଡିପ୍ ସିରେ ଏଇ ଗତ 8/4/2021 ସେ ଇନଭଲ୍ଭ ଯେଉଁ ନ୍ୟୁ ଜୋନନୀ ଟ୍ରଲର ଯେଉଁଟାକି ଆଟାକ୍ କରିଥିଲା ପୋଲିସର ମାନେ ଆମର ରେଞ୍ଜ ଫରେଷ୍ଟ ରେଞ୍ଜ ଅଫିସର ଯେଉଁ ବୋର୍ଡକୁ ଆଟାକ୍ କରିଥିଲେ, ସେଇ ନ୍ୟୁ ଜୋନନୀକୁ ସିଜ୍ କରାହୋଇଥିଲା ଏବଂ ଟୋଟାଲ 11 ଜଣ ଆସାମୀକୁ ଗିରଫ କରାଯାଇଛି, ଯେଉଁଟାକି ଏଇଟା ରେଷ୍ଟ୍ରିକ୍ଟେଡ଼ ଏରିଆ, ସରକାରଙ୍କର ରେଷ୍ଟ୍ରିକ୍ଟେଡ଼ ଏରିଆ ଜାଣି ସୁଦ୍ଧା ସବୁ ଏଇ ଯେଉଁ ନ୍ୟୁ ଜୋନନର ଯେଉଁ ଅନର ଅଛନ୍ତି ସେ ଜାଣିକରି ତାଙ୍କର ମେମ୍ବର୍ସମାନଙ୍କୁ ବୋର୍ଡ ମେମ୍ବର୍ସମାନଙ୍କୁ ନେଇ ଏଇଟା ଫିସିଂ କରିଛନ୍ତି। ଏବଂ ଏଇ ଏଇ ଯେଉଁ ନ୍ୟୁ ଜୋନନୀ MM514 ଯେଉଁ ବୋର୍ଡ ନମ୍ବର, ଏଇ ନମ୍ବର 2019-20 ବି କେସ୍ ହୋଇଛି ତାଙ୍କ ନାଁରେ, ତଥାପି ସେ ଜାଣି ମଧ୍ୟ ସେ ଫିସିଂ କରିବାକୁ ଆସୁଛନ୍ତି ଏବଂ ଏହା ଏହା ଜାଣିଶୁଣି ସେ ଅଫେନ୍ସ କରୁଛନ୍ତି, ଯେଉଁଥିପାଇଁ ଏସବୁ କେସ୍ ହୋଇଛି। କେସ୍ରେ ଆମର IAC ତାଳଚା ମେରାଇନ୍ ଏବଂ ବୋର୍ଡ ଷ୍ଟାଫ୍ ଟୋଲଟନ୍ ବୋର୍ଡ ଷ୍ଟାଫ୍ ଏବଂ ଫରେଷ୍ଟ ଅଫିସର ଏସବୁ ମିଶିକି ଜବତ କରାହୋଇଛି, ବୋର୍ଡ ଜବତ କରାହୋଇଛି, ଆକୁ ଆରେଷ୍ଟ ହୋଇଛି, ଆଜି ଫରାର ହୋଇଛନ୍ତି। କେତୋଟି ବୋର୍ଡ ଜବତ କରାହୋଇଛି ଆଉ କେତେ ଜଣ ଆରେଷ୍ଟ ହୋଇଛନ୍ତି, କ'ଣ କ'ଣ ତାଙ୍କ ପାଖରୁ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି? ନ୍ୟୁ ଜୋନନୀ MM514 ବୋଟ୍ ଜବତ ହୋଇଛି ଏବଂ ସେଥିରୁ ୱେପନ୍ ଅଫେନ୍ସ ବି ଜବତ ହୋଇଛି, ପନିକି ଜବତ ହୋଇଛି, ଲାଠି ଜବତ ହୋଇଛି ଏବଂ ଟୋଟାଲ 11 ଜଣ ଯେଉଁ କ୍ରୁ ମେମ୍ବର୍ ସହିତ ଟୋଟାଲ 11 ଜଣ ବୋଟ୍ ମେମ୍ବର ଆରେଷ୍ଟ ହୋଇଛନ୍ତି, ଆଜି ଫରାର ହୋଇଛନ୍ତି। ଆଉ କିଏ ରହିଯାଇଛନ୍ତି ନା ସବୁ ସମସ୍ତେ ଆରେଷ୍ଟ ହୋଇକି ଫରାର ହୋଇଛନ୍ତି?